ସୀତା ମେହେରଙ୍କୁ ନ୍ୟାୟ ପାଇଁ ଲଢ଼େଇ, ରାସ୍ତାରେ ପ୍ରତିବାଦ, ଶୋଭାଯାତ୍ରା, କୁଶପୁତ୍ତଳିକା ଦାହ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଣ୍ଡା ମାଡ଼, ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼, ହେଲେ ତଥାପି ଚେତୁ ନାହାନ୍ତି ସରକାର। ମମିତା ପ୍ରସଙ୍ଗକୁ ନେଇ ଜଳୁଛି କଳାହାଣ୍ଡି, ବିରୋଧୀ ରାଜନୈତିକ ଦଳ ଠାରୁ ଆରମ୍ଭ କରିକି ସାମାଜିକ ସଂଗଠନ ଆଉ ଏସବୁ ମଧ୍ୟରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବା ପାଇଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି କଳାହାଣ୍ଡି। ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ 8 ମନ୍ତ୍ରୀଙ୍କୁ ବସାଇବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ରଣନୀତି, ଆଉ ଏଥିରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବସାଇବା ପାଇଁ କରାଯାଇଛି ଯୋଜନା। ଏପରି ଚର୍ଚ୍ଚା ଏବେ କଳାହାଣ୍ଡିରେ ହେଉଛି। ସେପଟେ ସିନେମା ପୂର୍ବରୁ ଟ୍ରେଲର ଦେଖାଇଛି ବିଜେଡି, ସରକାରୀ କାର୍ଯ୍ୟକ୍ରମ ପୂର୍ବରୁ ଦଳୀୟ କାର୍ଯ୍ୟକ୍ରମ କରି ସଭା ମଞ୍ଚରେ ବଦନାମ ମନ୍ତ୍ରୀ କ୍ୟାପ୍ଟେନ୍ଙ୍କୁ ଛିଡ଼ା କରି ବିଜେଡି କ୍ୟାପ୍ଟେନ୍ଙ୍କ ସହ ଥିବାର ମେସେଜ ଦେଇଛି। ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଦିବ୍ୟଶଙ୍କର ମିଶ୍ର ହଟା ହଟା ହେଉଛନ୍ତି, ମନ୍ତ୍ରୀଙ୍କୁ କହି କହି ଅଣ୍ଡା ମାରୁଛନ୍ତି ବିରୋଧୀ ଲୋକେ, ଆଉ କଡ଼ା ସୁରକ୍ଷା ବଳ ଭିତରେ ଯାଉଛନ୍ତି ମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ କଳାକାରନାମା ଖୋଲିବା ସହ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, ଘଟଣାର ସିବିଆଇ ତଦନ୍ତ ଦାବିରେ ବାହାରିଛି ବିଜେପିର ପଦଯାତ୍ରା। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବାହାରିଥିବା ଏହି ପଦଯାତ୍ରା ଭବାନୀପାଟଣା ଅଭିମୁଖେ ଯିବାର ଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ହଜାର ହଜାର ଜନତା, ଆଉ ଏହି କ୍ରମରେ ଗୋବିନ୍ଦ ଓ ତାଙ୍କ ପରିବାର ସଦସ୍ୟଙ୍କୁ ଜବାବ ମାଗିଛନ୍ତି ସ୍ଥାନୀୟ ଲୋକେ। 12 ଦିନ ପର୍ଯ୍ୟନ୍ତ ନ୍ୟାୟ ଯାତ୍ରା କଳାହାଣ୍ଡି ଲୋକସଭା କ୍ଷେତ୍ରରେ ଚାଲିବ ମୋ ନେତୃତ୍ୱରେ, ଆଉ ସାରା ଜିଲ୍ଲା ଲୋକସଭା କ୍ଷେତ୍ର ଗସ୍ତ କରିକରି ନୂଆପଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ଜନସଚେତନତା ସୃଷ୍ଟି କରମୁ। ଜଷ୍ଟିସ୍ ଫର୍ ମମିତା ମେହେର, ଜଷ୍ଟିସ୍ ଫର୍ କଳାହାଣ୍ଡି ପ୍ରେଷ୍ଟିଜ, କଳାହାଣ୍ଡିର ପ୍ରେଷ୍ଟିଜକୁ ବଞ୍ଚାଯାଉ, ମମିତା ମେହେରକୁ ନ୍ୟାୟ ପ୍ରଦାନ କରାଯାଉ ଏବଂ ମା ଭଉଣୀଙ୍କୁ ସୁରକ୍ଷିତ ଜୀବନଯାପନ ବଞ୍ଚିବା ପାଇଁ ଅଧିକାର ପ୍ରଦାନ କରାଯାଉ। ଯେତେଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ୍ ନାଇଁ ନେବାର, ବରଖାସ୍ତ ନାଇଁ କରବାର, ଇସ୍ତଫା ନାଇଁ ଦେବାର, ସିବିଆଇ ତଦନ୍ତକୁ ହସ୍ତାନ୍ତର ନାଇଁ କରବାର ଏ କେସ୍କୁ, ସେତେଦିନ ପର୍ଯ୍ୟନ୍ତ ନ୍ୟାୟ ଯାତ୍ରା ନିରନ୍ତର ଲୋକଙ୍କର ଭିତରକୁ ଯିବା, ଲୋକଙ୍କୁ ଜାଗରଣ କରବା। ମଞ୍ଚରେ ବସିବେ କି ନାହିଁ କ୍ୟାପ୍ଟେନ୍, ଏହାକୁ ନେଇ ସମସ୍ତଙ୍କ ନଜର ଥିବା ବେଳେ ଏବେ ମନ୍ତ୍ରୀଙ୍କ ମୁଣ୍ଡରୁ ପାପ ଧୋଇବା ପାଇଁ ବିଜେଡି ଆରମ୍ଭ କରିଛି ଜୋରଦାର ପ୍ରୟାସ। ପୋଲିସ ବଳ ଲଗାଇ କ୍ୟାପ୍ଟେନ୍ଙ୍କୁ ବୁଲାଇବାରେ ଲାଗିଛି ଦଳ। ସେପଟେ କ୍ୟାପ୍ଟେନ୍ଙ୍କ ବହିଷ୍କାର ଦାବିରେ ରାଜଧାନୀ ଭୁବନେଶ୍ୱରରେ କଂଗ୍ରେସର ଅହରାତ୍ର ଧାରଣା ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି 314 ବ୍ଲକରେ ବିଜେପି କରିବା ପ୍ରତିବାଦ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।